ଗୁଗୁଲି ଗୁଗୁଲି କିନ୍ତୁ ଅନେଇଛି। ଏଇରେ କଣ ହେଲା? ଏଁ ତୋ ନାଁଟା ଗଲୁଛି ରେ, ମୋ ନାଁଟା ଗଲୁଛି। କିଏ ଦେଖିନି କିଏ ଦେଖି ଚିହ୍ନି ପାରୁଛୁ ନା କିଏ? କିଏ କି? ଓ ଗୁଗୁଲି ମାମା କାହିଁକି? ଏଁ କିଏ ଦେଖିନି କିଏ? କହ ହାय, କହିଦେନି ହାय, କହିଦେ ହାय ହାय, କହିଦେ କହୁନୁ, କହ ହେଲୋ ଗାଇସ୍, ହେଲୋ ଗାଇସ୍। ଖାଲି ଏମିତି ଅନଉଛି। କହିଦଉନି ଟିକେ ହେଲୋ ଗାଇସ୍, କହିଦେନି ହାय ମିଆଉ, କହିଦେ ମିଆଉ, हेलो मियाओ मियाओ, हेलो गाइस कह दे, कह दे हाय कर दे, हाथ टी हाय कर दे, हाय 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 हाय। देखु एटा कौन गोटे चलछि।